ସରିଗଲେଣି। ଆଖି ଏବେ ଖୋଲନ୍ତୁ। ଓମ୍ ଡିମ୍ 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 ଡମ୍ ଡମ୍ ସ୍ୱାହା। ଆଚ୍ଛା ଭକ୍ତମାନେ ତମେ କୋଉଠୁ ସବୁ ଆସିଛ? ନିଜ ନିଜ ପରିଚୟ ଦେଇଦିଅ। ବାବା ମୁଁ ଗେଜିଆ ଗ୍ରାମରୁ ଆସିଛି। ବାବା ମୋ ନାଁ ଡମ୍ବୁରୁ ସାହୁ। ତୋ ଡାହାଣ ପଟେ ଯିଏ ବାପା ତୋ ନାଁ କହିଲୁ କଣ? ବାବା ମୁଁ ବହୁତ ଦୁଃଖରେ ଅଛି। ଆରେ ସମସ୍ତେ ତ ଏଠିକି ଦୁଃଖ ନେଇ ଆସିଛନ୍ତି। ପ୍ରଥମେ ତୋ ଗାଁ ନାଁ କହ, ତୋ ନାଁ କହ, ମୁଁ ବୁଝିବି ତୋର କଣ ହେଇଛି। ବାବା ମୋ ନାଁ ହେଲା ଅମୁରୁ ଜେନା। ମୁଁ ଖଇରାପୁରରୁ ଆସିଛି। ବାବା ନେଳିଆ ତୋ ନାଁ? ବାବା ମୋ ନାଁ ହେଲା ପଶୁରାମ ଜେନା। ମୁଁ କେରକେଟାରୁ ଆଇଛି। ଆରେ ଗୋଟିକ ପରେ ଗୋଟିଏ କହିଚାଲ। ବାବା ମୋ ନାଁ ଠକ ଜେନା। ତୁ କୋଉଠୁ ଆସିଛୁ? ମୁଁ ଆଇଛି ଗଡ଼ ପଳାଶୁଣି। ବାବା ମୋ ନାଁ ବିଶ୍ୱାସ ବେହେରା। ତୁ କୋଉଠୁ ଆସିଛୁ? ଆଜ୍ଞା ହରିହରିପୁରରୁ ଆଇଛି। ଆଉ କଳା ତୁ? ବାବା ମୋ ନାଁ ଓମ୍ ପ୍ରକାଶ ବେହେରା। ମୁଁ ଖୋକସା ଗ୍ରାମରୁ ଆସିଛି। ବାବା ଆପଣ କଣ ଫୁସୁଫାସୁ ହଉଛନ୍ତି? ଏ ଟୋକା ତୁ ଝାଡୁ ବାବା ଉପରେ ସନ୍ଦେହ କରୁଛୁ? ମୋ ଗୋଟେ ଚୁଟକିରେ ତୁ ଏଠି ଗଦ ଗଦ କରି ହଗିବୁ। ବାବା ମୋର ଭୁଲ ହେଇଯାଇଛି। ଆପଣ କଣ ଫୁସୁଫାସୁ ହଉଥିଲେ ସେଥିପାଇଁ ମୁଁ ଭୁଲରେ ପଚାରିଦେଲି। ଆପଣ ଏବେ ସ୍ଥାନ ଗ୍ରହଣ କରନ୍ତୁ। ହଉ ଠିକ ଅଛି, ମୋ ଜାଗାକୁ ଆସିଛ, ମୋ ଇଶାରା ଚାଲିବ। ବିଶ୍ୱାସ ବାବା ପୁରା ପୁଷ୍ପାବିନୀକୁ ଆଠେଇ ପିଟେଇ ଦେଖିଦେଇଛନ୍ତି। ଆବେ ତୁ କେମିତି ଯାଇଲୁ? ଏବେ ଏମିତି ଆବେ ତୁମେ ପୁଣି ଦିଟା ଭଲ ଭଲ ହେଲା ବାବା ପୁଣି ଚେୟାର ଠିଆ ପଡ଼ିବ। ଆଚ୍ଛା ଅମୁଲୁ, ଆଜ୍ଞା ବାବା। ତୋର କଣ ଅସୁବିଧା ହେଇଛି ଛିଡା ହେଇକ। ବାବା ମୁଁ ଯେତେ ପାଠ ପଢିଲେ ମୋର ମନେ ରହୁନି, କଣ କରିବି? ଆରେ ଏଇଟା ଗୋଟେ ସାଧାରଣ କଥା। ବ ଆରେ ଏଇ କଥା ପାଇଁ 5,000 ଦକ୍ଷିଣା ଲାଗିବ, ଦେଇପାରିବୁ ତ? ବାବା ମୋ ପାଖରେ ଏତେ ଟଙ୍କା ତ ନାହିଁ। କୋଉଥିରେ ଆଇଛୁ ତୁ? ବାବା ମୁଁ ବସରେ ଆଇଛି। ସେଇ ବସରେ ଘରକୁ ପଳ। ଦେଖ ଭକ୍ତମାନେ, ମୋ ପାଖକୁ ଆସିଛ ମାନେ ପୁଳାଏ ପୁଳାଏ ଟଙ୍କା ଦରକାର। ବିନା ଟଙ୍କାରେ ମୁଁ ସାହାଯ୍ୟ କରିପାରିବିନି ତମକୁ। ଟଙ୍କା ଅଛି ତ ଏଇ ଝାଡୁ ବାବା ଅଛି, ଟଙ୍କା ନାହିଁ ତ ଏଇ ଝାଡୁ ବାବା ନାହିଁ। ହଉ ବାବା ଆମେ ସମସ୍ତେ ଟଙ୍କା ଦେବୁ। ଆମ ସମସ୍ତେ ସମାଧାନ ହେବା ଦରକାର। ହଉ ନାଲିଆ ଠିଆ ହେଇକି କହ ତୋର କଣ ଅସୁବିଧା। ବାବା ମୁଁ 20ଟା ଇଣ୍ଟରଭ୍ୟୁ ଦେଲିଣି ହେଲେ ଚାକିରି ହଉନି, କିଛି ଗୋଟେ ଉପାୟ ଦିଅ। ହଉ ବାବା ଆଇକା। ବାବା ବାବା ଓମ୍ ଟିକିଂ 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 ଟିକିଂ। ଦିନେ ରାତିରେ ସକାଳେ ସନ୍ଧ୍ୟାବେଳେ ତା ପରଦିନ ଉପର ଓଳି ତା ସକାଳେ 4-5 ଦିନ ପରେ ଖାଇପାରିବୁ। ବାବା ଏଇଟାକୁ ଖାଇବି? ପାଣିରେ ବୁଡେଇ ଦବୁ, ଖଣ୍ଡିଏ ଖଣ୍ଡିଏ ଚୋବେଇ ଚୋବେଇ ଖାଇବୁ। ବାବା ଗଲାବେଳକୁ ଦକ୍ଷିଣାଟା ଖାଇଲେ ଦେଇଯିବୁ। ବାବା କେତେ ଟଙ୍କା ଦେବି? ସୀତା କେତେ ଟଙ୍କା ମାଗିଲେ ହବ? 7,000 ଖଣ୍ଡେ ପକେଇଛୁ। ହଉ ସୀତା ମା କଣ କହିଲେ ଶୁଣିଲ ତ? ହଉ ବାବା ମୁଁ ପଇସାଟା ଦେଇ ଦଉଛି। ଆରେ ଆଉ ଟିକେ କିଛି କହିଲନି? ବାବା ମୋ କଥାଟା ଆଗ ବୁଝି ଦିଅନ୍ତୁ। ଛିଡା ହେଇକ। ଆଜ୍ଞା ବାବା। ବାବା ମୋର ଗୋଟିଏ ବଡ଼ ସମସ୍ୟା ଅଛି। ମୁଁ ଯାହା ଖାଉଛି ସାଙ୍ଗେ ସାଙ୍ଗେ ଝାଡ଼ା ଯାଉଛି। ଆରେ ଥଟ୍ଟା କରୁନି ତ? ବାବା ଥରେ ତ କହିଲ ଯେ ଚେୟାରରୁ ଠିଆ ହେଇ ପଡ଼ିଲେ, ଆଉ ଥଟ୍ଟା କରିବାର ସାହସ ନାହିଁ ମୋ ଦେହରେ। ହଉ ଏଠିକି ଆସ। ବାବା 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 ଗେଣ୍ଡି ଫୁଲ ଏଇଟା ଛେଚିବୁ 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 କୁଟିବୁ କୁଟିବୁ, ଯେତେବେଳେ ରସ ବାହାରିବ ସେତେବେଳେ ପାଣି ପିଇବୁ। ବର୍ଷ ଯାକେ ତୋର ବି ଝାଡ଼ା ହେବ। ବାବା ତାହେଲେ ତ ସମସ୍ୟା ଆହୁରି ବଢ଼ିଯିବ। ଏଇ ଝାଡୁ ବାବା ଥାଉ ଥାଉ ତୋର କିଛି ସମସ୍ୟା ହବ। ସୀତା 5 ଟଙ୍କା ଦେଇଦେଲେ। এই 5 ଟଙ୍କା ଦେଲେ ରାତିରେ ଶୋଇଲା ବେଳେ ତୋ ପାଖରେ ରାତିକି ଶୋଇବୁ। ତୋ ମନ ହେଇతే ସେ ଝାଡ଼ା ହବ। ଆଜ୍ଞା ଆଜ୍ଞା କଣ ହେଲା ସୀତା ମାତା? କିରେ ତ ଦକ୍ଷିଣାଟା ଦେଲୁନି? ଆଜ୍ଞା ଆଜ୍ଞା ଆଜ୍ଞା
ଦେଉଛି ନିଅନ୍ତୁ। ହଉ କେତେ ଟଙ୍କା ଦେଲୁ? 1000 ଟଙ୍କା ଦେଇଛି। ହଁ ହଉ ଯା ଯା। ଆଜ୍ଞା ଏବେ ତାହେଲେ ଆସୁଛି। ସୀତା ପଇସାଟା ପକେଟରେ ପୁରେଇ ଦିଅ। ମୁଁ ପୁରେଇ ଦଉଛି। ଆଚ୍ଛା ସୀତା ଆମର ଆଳକ୍ଷମ ଏବେ ହେଇଗଲାଣି। ହଁ ବାବା। ଆଚ୍ଛା ଭକ୍ତମାନେ ଯେଉଁମାନେ ଅଛ ଟଙ୍କା ଦେଇକି ଭୋଗ ନେଇକି ଯା। ଆଚ୍ଛା ସୀତା ଆଜି କେତେ ଟଙ୍କା ରୋଜଗାର ହେଲା? ଏଇ ମୁଁ ପକେଟରେ 600 ଟଙ୍କା ଧରିଛି। 600? ନାଇଁ 6000। 600 ଟଙ୍କା ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ବାବା ଏଇ ଅଲେଖଣାର 50 ଆଉ 20 ଟଙ୍କା ଦେଇକି ଯାଇଛନ୍ତି ଗରିବ। ତମେ କିଛି କହିଲନି ତାକୁ? ଯୋଉରା ଲାଷ୍ଟରେ ଗଲେ ତ? ହଁ ବାବା। ହଉ ଯାହା ଟଙ୍କା ହେଲା ତମେ ହାରଟେ କିଣିଦବ। ଏତିକି ଟଙ୍କାରେ ଜାଗା ଖଣ୍ଡେ କି ଗାଡ଼ି ଖଣ୍ଡେ ତ ହବନି। ଆଉ କେତେବେଳେ ତାଙ୍କୁ ଠକେଇକି ନେବା। ବାବା ତମ ଆକ୍ଟିଂଟା ବଢିଆ ଥିଲା। ଆଉ ତମ ଲୁଗା ପିନ୍ଧିବା ଭଲ ଥିଲା କି?